ଆସିଥିଲେ ଏମିତି ବିଲ ଚାଷ କଲା ବେଳକୁ। ମୁଁ ଯେତେବେଳେ ସାର ପକାଇବା ପାଇଁ ବାହାରିଥିଲି, ସେ ସାର୍ ଯେତେବେଳେ ଆସିଥିଲେ, ଆୟୁର୍ବେଦିର ଆମର ଗୋଟେ ସାର୍ ଆସିଥିଲେ, ଏଇ କମ୍ପାନୀ, ଏଇ କମ୍ପାନୀର, ଏଇ କମ୍ପାନୀ ମଧ୍ୟ ସାର ତ ପକେଇଲି। ଆସିଲିପିୟସ୍। ଭଲ ଅମଳ କଲା। ଭଲ ଆମର ସାରଠୁ ଇଏ ବହୁତ ଭଲ କାମ କରୁଛି। ଆଉ ଦେଖିବା ଭିତରେ ଆମର ସବୁଠାରୁ ଭଲ ଜିନିଷ ଦେହ ପାଇଁ, ଯେଉଁ ସାର ସବୁ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ବୈରାଗ ବାହାରୁଛି, ଇଏ ଜିନିଷ ଚାଷ କଲେ ସାର ଖାଦ୍ୟ ଉପରେ ଭଲ ରହୁଛି। କଣ୍ଠା ବି ଗୋଟେ। ଏ ସାର ଠାରୁ ଅଧିକ ପଇସା ପଡୁଛି ନା କମ ପଇସା ପଡୁଛି? ନାଇଁ, କମ ପଇସା ପଡୁଛି। କମ ପଇସା ପଇଲେ ବି ସୁଦ୍ଧା କିନ୍ତୁ ଭଲ, ମୁଁ ମୋ ମତରେ ଭଲ। କାରଣ ଏକରେକେ 2300 ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର, ପୁରା ଜୈବିକ ସାର ଆଉ କେମିକାଲ କିଛି ନାହିଁ। ଦେଖୁନାହାନ୍ତି, ଗୋଟେ କଣ୍ଠା ବି ନାହିଁ। ଆରେ କଣ୍ଠା ବି ଗୋଟା ବାହାରିବେନି। ଆଉ ଗୋଟାଏ ଗଛର ପିଲ ବାହାରିବେ ଆଉ 17ରୁ 18। ଭଲ ବି ଧାନ ହେଇଛି, କିଛି ଖରାପ ହେଇନାହିଁ। ଦେଖନ୍ତୁ, ଧାନ ଟିକେ ଅବଶ୍ୟ ଶୋଇ ପଡ଼ିଛି, କିନ୍ତୁ କାନ୍ଦି ଗୁଡ଼ାକ ଭଲ ଭଲ ଅଛି। ଆମର ଆଜିକାଲି ଯେଉଁ ରୋଗ ବୈରାଗ ହେଉଛି, ସାଧାରଣତଃ ଏଇ ଖାଦ୍ୟରୁ। କାରଣ ଆମର ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ତା ଦେହରେ ଆମେ ବିଭିନ୍ନ ପ୍ରକାର କେମିକାଲ ସାର ଦେଉଛେ ଏବଂ ସାର ଖାଇକିରି ଅର୍ଶ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଏଇ ସାରରୁ ରହୁଛି। ଯଦି ଆମେ ସମସ୍ତେ ଏ କେମିକାଲ ସାର ବନ୍ଦ କରି ଏଇ ଯେଉଁ ଆୟୁର୍ବେଦିକ ସାର ବ୍ୟବହାର କରିବା, ତାହେଲେ ଆମର ଭବିଷ୍ୟତରେ ଆଉ ରୋଗ ହେବନି। କାରଣ ଏଇ ଯେଉଁ ବିନା ଆୟୁର୍ବେଦିକ, ବିନା କେମିକାଲ ଯେଉଁ ଖାଦ୍ୟ ଆସିଲା, ତାକୁ ଖାଇଲେ ମଣିଷ ସୁସ୍ଥ ରହିବ ଆଉ ନିରୋଗ ରହିବ।